ମୃତ ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଆଜି ଆମେ କହିପାରିବା ସୌମ୍ୟଙ୍କ ଘର ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆମେ କହିପାରିବା ବେଗୁନିଆ ଗ୍ରାମକୁ ଯାଇଛି। ସେଠାରେ ସୌମ୍ୟଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ସୌମ୍ୟଙ୍କର ଘର ଲୋକ ତରଫରୁ ତାଙ୍କର ବାପା ମାଆ ତାଙ୍କର ମାମୁଁ ତାଙ୍କର ଆଉ ଭାଇ ମଧ୍ୟ ଯାହା ବହୁତ କିଛି କଥା କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ଯାହା ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା ମୃତ୍ୟୁ ଉପରେ ତିନି ଜଣଙ୍କ ନାଁରେ ଅଭିଯୋଗ ଦିଆହୋଇଥିଲା। ମନ୍ମଥ କୁମ୍ଭ ଯିଏ ରୋଷେୟା ଥିଲେ ଡିଏଫ୍ଓ ଆଉ ବିଦ୍ୟାଭାରତୀ ତ ଡିଏଫ୍ଙ୍କ ନାଁରେ ଦେବାର କାରଣ ଥିଲା ଅନୈତିକ ସମ୍ପର୍କ ପାଇଁ। ତାପରେ ଆମେ କହିପାରିବା ବିଦ୍ୟାଭାରତୀଙ୍କ ଯେଉଁ ବିଦ୍ୟାଭାରତୀ କେମିତି ଜାଣିପାରିଲେଣି ତାଙ୍କ ସ୍ୱାମୀ ପୋଡ଼ିଗଲା 95% ତାଙ୍କୁ ମଧ୍ୟ ଜଣାପଡ଼ିଲାଣି। ତା ସହିତ ମନ୍ମଥ କୁମ୍ଭ କଥା କହିବା ମନ୍ମଥ କୁମ୍ଭ ବି ମଧ୍ୟ ରୋଷେଇ ଟାଇମ୍ରେ ହିଁ ଘଟଣା ଘଟିଥିଲା କେମିତି ଜାଣିପାରିଲେଣି। ତ ସେଥିପାଇଁ ହିଁ ଦଫା ଲଗାଯାଇଥିଲା 302 ଦଫା ଲାଗିଥିଲା ବିଦ୍ୟାଭାରତୀଙ୍କ ନାଁରେ କିନ୍ତୁ ବିଦ୍ୟାଭାରତୀକୁ କ୍ରାଇମବ୍ରାଞ୍ଚ ଗିରଫ କରିନଥିଲା ବା ପୋଲିସ ମଧ୍ୟ ଗିରଫ କରିନାହିଁ। ବର୍ତ୍ତମାନ ମଧ୍ୟ ବିଦ୍ୟାଭାରତୀକୁ ଗିରଫ କରାଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି। କାହିଁକି ନା କ୍ରାଇମବ୍ରାଞ୍ଚ କହିଛି ପ୍ରଥମେ ବିଦ୍ୟାଭାରତୀକୁ ଜେରା କରାଯିବ ତାଙ୍କର ବୟାନ ରେକର୍ଡ କରାଯିବ। ରେକର୍ଡ କଲା ପରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ତାଙ୍କୁ ଗିରଫ କରାଯିବ। ତ ସୌମ୍ୟଙ୍କର ବାପାଙ୍କ କହିବା କଥା 302 ଦଫା ଲାଗିଥିଲେ ମଧ୍ୟ ହତ୍ୟା ଷଡ଼ଯନ୍ତ୍ର ଲାଗିଥିଲେ ମଧ୍ୟ କାହିଁକି ତାଙ୍କୁ ଗିରଫ କରାଯାଇନି। ଦେଖନ୍ତୁ କ୍ରାଇମବ୍ରାଞ୍ଚର କହିବା କଥା ତ ମହିଳା ଯେହେତୁ ମହିଳା ସିଏ ରହିଛନ୍ତି ଜଣେ ଲେଡ଼ିଜ୍ ଅଛନ୍ତି ତାଙ୍କ ନାଁରେ ସେତିକି ପ୍ରମାଣ ନ ମିଳିପାରିଲେ ତାଙ୍କୁ ଥାନାକୁ ଡକାଯାଇପାରିବ ନାହିଁ କି ଗିରଫ କରାଯାଇପାରିବ ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ କହିଛି ଯେ ଯଦି ତାଙ୍କ ନାଁରେ କୌଣସି ଆସେ ଗିରଫ ନିଶ୍ଚିତ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚିତ ଭାବରେ ବିଦ୍ୟାଭାରତୀକୁ ଗିରଫ କରିବ ଯେତେବେଳେ ତାଙ୍କ ନାଁର ସଙ୍ଗୀନ ଦଫା ଲାଗିବ। ତେଣୁ ଗତକାଲି କି ଅପେକ୍ଷା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀକୁ ଜେରା କରିବ। ତା ସହିତ ଯେଉଁ ଆମେ କହିପାରିବା ଜମାନବନ୍ଦୀ ରେକର୍ଡ ବେଳେ ମଧ୍ୟ ଆମେ କହିପାରିବା କୌଣସି ସୌମ୍ୟଙ୍କ ଘର ଲୋକଙ୍କୁ ଡକାଯାଇନଥିଲା। କେତେବେଳେ ହେଇଥିଲା କାହାକୁ ନେଇ ହେଇଥିଲା କିଛି ବି ଜଣାନାହିଁ ସୌମ୍ୟଙ୍କ ଘର ଲୋକଙ୍କୁ। ତେଣୁ ଏମିତି ଅସମାହିତ ପ୍ରଶ୍ନ ସୌମ୍ୟଙ୍କ ଘର ଲୋକ ତାଙ୍କର ବାପା ମାଆଙ୍କ ଭିତରେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ବିଦ୍ୟାଙ୍କ ପାଖରେ ରହିଛି। ବିଦ୍ୟାଙ୍କୁ କେବେ ଗିରଫ କରାଯିବ କ୍ରାଇମବ୍ରାଞ୍ଚ ରୁକ୍ଠୁକ୍ ମନା କଲା ପରେ ବର୍ତ୍ତମାନ ଆମେ କହିବା କ୍ରାଇମବ୍ରାଞ୍ଚକୁ ଯେଉଁ ଜେରା କରିବ ବିଦ୍ୟାଙ୍କୁ କ'ଣ ସତ ମାନିବେ ବିଦ୍ୟାଭାରତୀ ନିଶ୍ଚିତ ଭାବରେ କାଲି ହିଁ ଜଣାପଡ଼ିବ। ତ ଆପଣମାନେ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ନ୍ୟାୟ ମିଳିବ ନା ସେମିତି ହିଁ କେସ୍ ରହିଯିବ। ତା ସହିତ ମଧ୍ୟ ଆପଣ ଏଇ କଥାକୁ ନେଇକି କମେଣ୍ଟ କରନ୍ତୁ। ରହୁଛି ନମସ୍କାର।